ପାଟି କିଛି ରୁଚୁ ନଥିବ, ଅରୁଚି ହେଇଥିବ କିମ୍ବା ଥଣ୍ଡା ଜ୍ୱରରେ ପାଟି ଖରାପ ଲାଗୁଥିବ, ଇଚ୍ଛା ହେଉନଥିବ ଖାଇବାକୁ, ତାହେଲେ ଏଇଭଳିଆ ଟମାଟୋ ଚାରୁଟେ ନିଶ୍ଚୟ ଟ୍ରାଏ କରନ୍ତୁ। ତାପରେ ସବୁ କିଛି ଖାଇବାକୁ ଇଚ୍ଛା ହେବ। ରୁଟି, ଭାତ, ପିଠା ସବୁ କିଛି ଖାଇବାକୁ ଇଚ୍ଛା ହେବ। ଟମାଟୋ ଚାରୁ ପାଇଁ ମୁଁ ଏଠି 6ଟା ଟମାଟୋ ନେଇଛି, ଯେଉଁଟାକି ପୁରା ରେଡ଼୍ କଲର୍। ଏମିତି ରେଡ଼୍ କଲର୍ର ନେଲେ ହିଁ ବଢ଼ିଆ ତାର କଲର୍ ଆସିବ। ଟମାଟୋ ସିଝିବା ପୂର୍ବରୁ ଟମାଟୋରେ ଏଇଭଳିଆ ଭାବରେ ଟିକେ କଟ୍ ମାର୍କ ଲଗେଇଦେବା। ଏମିତି କଲେ ତାର ଚୋପାଟା ଭଲ ଭାବରେ ବାହାରିଯିବ। ଏଇଠି ମୁଁ ସବୁତକ ଟମାଟୋରେ ଏମିତି କଟ୍ ମାର୍କ ଲଗେଇଦେଲି। ଏଟାକୁ ନେଇକି ଆମେ ଏବେ କଢ଼େଇରେ ଦେଇଦେବା ଆଉ କଢ଼େଇରେ କିଛି ପାଣି ଦେବା। ମୁଁ ଏଠି ପାଣି 2 ଗ୍ଲାସ୍ ପାଖାପାଖି ଦେଇଛି। ଯେହେତୁ ଆମର ଚାରୁଟା ଏଠି ପତଳା ହେବ, ସେଥିପାଇଁ ମୁଁ ପାଣି ଟିକେ ଅଧିକ ନେଇଛି। ଏବେ ଲୁଣ ହଳଦୀ ଦେବା କିଛି ଆବଶ୍ୟକ ନାହିଁ। ଏମିତି ତାପରେ ଢାଙ୍କି ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା ଆଉ ସବୁକିଛି ପଛରେ ପକାଇବା ସିଝିଗଲା ପରେ। 4-5 ମିନିଟ୍ ପରେ ମୁଁ ଦେଖାଉଛି। ଦେଖନ୍ତୁ, ଆମର ଟମାଟୋ ପୁରା ସିଝିଗଲାଣି। ଆଉ ଟମାଟୋ ଉପରେ ଯେଉଁ ଚୋପା ଲାଗିଛି, ସେଗୁଡ଼ାକ ଆମେ ଏମିତି ବାହାର କରି ନେବା। ତାକୁ ଏମିତି ମ୍ୟାସ୍ କରି ନେବା, ନହେଲେ ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ମୋ ପାଖରେ ଯେହେତୁ ଶିଳୁପୁଆ ଥିଲା, ମୁଁ ଶିଳୁପୁଆରେ ଏମିତି ଡାଇରେକ୍ଟ ମ୍ୟାସ୍ କରି ନେଉଛି। ଆମର ଟମାଟୋ ଗୁଡ଼ାକ ମ୍ୟାସ୍ ହେଇଗଲାଣି। ତାପରେ ଏବେ ଆମେ ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ ଆଉ ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେବା। ଟମାଟୋ ଚାରୁକୁ ଟିକେ ଯଦି ଖଟା କରିବାକୁ ଚାହୁଁଥିବେ, ତାହେଲେ ଟିକେ ତେନ୍ତୁଳି ଦେଇଦେବେ। ମୁଁ ଏଠି ଅଳ୍ପ ଟିକେ ତେନ୍ତୁଳି ନେଇଛି। ଯଦି ଆପଣମାନେ ଦେଶୀ ଟମାଟୋ ୟୁଜ୍ କରୁଛନ୍ତି, ତାହେଲେ ତେନ୍ତୁଳି ଦେବା କିଛି ଆବଶ୍ୟକ ନାହିଁ, କାରଣ ଦେଶୀ ଟମାଟୋ ଏମିତିରେ ବି ଖଟା ଥାଏ। ତେନ୍ତୁଳି ମୁଣ୍ଡ ଏମିତି ଦେଲାବେଳେ ଟିକେ ଛାଙ୍କି ନେବେ। ମୁଁ ଏମିତି ଛାଙ୍କି ନେଉଛି, କାରଣ ଏଇଟା କିଣା ତେନ୍ତୁଳି, ତା ତଳେ ବହୁତ ଗୁଣ୍ଡି ଅଛି। ଏବେ ଏହାକୁ ଟିକେ ଗୋଳାଗୋଳି କରିକି ତାକୁ ଫୁଟିବାକୁ ଦେବା। ଆଉ ଫୁଟିଗଲେ ତାପରେ ଯାଇକି ଆମେ ତଡ଼କା ଲଗେଇବା। ତଡ଼କା ପାଇଁ ମୁଁ ଏଠି ତଡ଼କା ପ୍ୟାନ୍ରେ କିଛି ତେଲ ନେଇଯାଇଛି, ସୋରିଷ ତେଲ। ସୋରିଷ ତେଲ ନେଲେ ସୋରିଷ ତେଲର ଟେଷ୍ଟଟା ଭଲ ଆସେ, ସେଥିପାଇଁ ମୁଁ ସୋରିଷ ତେଲ ନେଇଛି। ଆଉ ଟିକେ ସୋରିଷ ତେଲରେ ମୁଁ ହେଙ୍ଗୁ ପକାଇଲି, 1 ଚାମଚ ଜିରା, ଅଧ ଚାମଚ ପଞ୍ଚ ଫୁଟଣ, ଅଧ ଛୋଟ ଚାମଚ ରାଇ, ଯେଉଁଟାକି ସୋରିଷ। ମୋ ପାଖରେ ଧଳା ସୋରିଷ ଥିଲା, ମୁଁ ସେଇଟା ପକାଇଛି। କଳା ସୋରିଷ ଥିଲେ ବି ଆପଣ ପକାଇ ପାରିବେ। ତାପରେ 4-5ଟା ଲଙ୍କା ଏମିତି ଦେଇଦେବା ଆଉ ଟିକେ ଭୃସଙ୍ଗ ପତ୍ର ଆଉ ଏମିତି ରସୁଣ ଟିକେ ଅଧିକ ନେବା। ରସୁଣ ଅଧିକ ଟିକେ ନେଲେ ତାର ଫ୍ଲେଭରଟା ଭଲ ଆସେ, ତ ରସୁଣ ଟିକେ ଅଧିକ ନେବେ। ଲାଷ୍ଟରେ ଆମେ ଯେଉଁ ତଡ଼କାରେ ଟିକିଏ ଲଙ୍କା ଗୁଣ୍ଡ ଦେଇଦେବା, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଯେଉଁଟା, ସେଇଟା ଦେଇଦେବା ଟିକେ। ସେଇଟା ଟିକେ ଦେଇଦେଲେ ତାର କଲର୍ଟା ଭଲ ଆସିବ। ଯେଉଁ ବି ତଡ଼କା ଲଗାଉଛନ୍ତି, ଲାଷ୍ଟରେ ଯଦି ଆମେ ଏଇ ତଡ଼କାରେ ଟିକିଏ ଲଙ୍କା ଗୁଣ୍ଡ ଦେଇଦେବା, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଯେଉଁଟା, ତାର କଲର୍ଟା ମସ୍ତ ଆସେ। ଏଇ ଛୁଙ୍କକୁ ଏବେ ଆମେ ଟମାଟୋ ଚାରୁରେ ଦେଇଦେବା। ଏମିତି ଭଲ ଭାବରେ ଗୋଳାଗୋଳି କରିଦେବା। ଛୁଙ୍କ ଦେଲା ପରେ କେହି କେହି ତାକୁ ଫୁଟେଇଥାନ୍ତି। ମୋ ମତରେ ତ ଏଟାକୁ ଫୁଟେଇବା କିଛି ଆବଶ୍ୟକ ନାହିଁ। ଏମିତି ଛୁଙ୍କ ଦେଇଦେବେ, ତାପରେ ଢାଙ୍କି ଦେବେ, ତାର ଯେଉଁ ବାସ୍ନାଟା ସେଇ ଭିତରେ ପଶିଯିବ। ଆଉ ପୁରା ଲାଷ୍ଟରେ ନା ଏମିତି ଧନିଆ ପତ୍ରକୁ ଏମିତି ହାତରେ ଛିଣ୍ଡେଇକି ଦେଇଦେବେ ଆଉ କିଛି କଞ୍ଚା ଲଙ୍କାକୁ କାଟିକି ଦେଇଦେବେ। ତାର ଯେଉଁ ଫ୍ଲେଭରଟା ବଢ଼ିଆ ଆସିବ, ମସ୍ତ ଆସିବ। ତ ଖାଇବେ ତ ପାଟିରୁ ଛାଡ଼ିବନି। ଦେଖିବେ, ନିଶ୍ଚୟ ଟ୍ରାଏ କରିବେ ଥରେ। ମୁଁ ତ ଏଇଆ ଭାବିକି ବନେଇଥିଲି କି ଆମେ ଟିକେ ଭାତରେ ଖାଇବୁ ଆଉ ଅଳ୍ପ ଟିକେ ରଖିଦେବି ଆଉ ଦୋସାରେ ଖାଇବୁ, କିନ୍ତୁ ଏକାଥରକେ ସବୁ ସଫା। ଏମିତି ଥରେ ବନେଇକି ଖାଆନ୍ତୁ, ଦେଖିବେ ଭାତ, ରୁଟି, ପିଠା ସବୁ ଏକ୍ସଟ୍ରା ଦରକାର ହେବ। ଆଜିର ଏଇ ରେସିପିଟା କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ଯଦି ମୋର ଏଇ ରେସିପିଟା ଭଲ ଲାଗିଥିବ, ପ୍ଲିଜ୍ ମୋର ଏଇ ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି ଆଜି ପାଇଁ, ବାଏ ବାଏ।